ନମସ୍କାର। ଓଡ଼ିଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ବଢ଼ାଇବା ପାଇଁ ଏହା ଏକ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍। ଯଦି ଆପଣ ବ୍ଲଗ୍ କିମ୍ବା ଅନ୍ୟ କୌଣସି ବିଷୟରେ ଭିଡ଼ିଓ ବନାଉଛନ୍ତି, ତେବେ ଏହି ଟିପ୍ସ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ଆଉ ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ନ ଦେଖିଲେ, ତାହେଲେ ଆପଣଙ୍କ ଭିଡ଼ିଓ କେବେ ବି ଗ୍ରୋଥ୍ କରିପାରିବ ନାହିଁ। ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ସର୍ବପ୍ରଥମେ ସ୍ଥିର କରନ୍ତୁ ଆପଣ କେଉଁ ବିଷୟରେ ଭିଡ଼ିଓ ବନାଇବେ: ଡେଲି ଲାଇଫ୍, ଟ୍ରାଭେଲ୍, ଫୁଡ଼୍ କିମ୍ବା ନିଜ ଗାଁର ସୁନ୍ଦରତା। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ହବି କ'ଣ, କୁକ୍, ଡେଲି ବ୍ଲଗିଂ, ଆପଣ ଯେଉଁଥିରେ ଭଲ କରିପାରିବେ, ସେଇଟା ହିଁ ଆପଣ ଆପଣଙ୍କ ୟୁଟ୍ୟୁବରେ ଦେଖାଇ ପାରିବେ। ଆଉ ସବୁବେଳେ ସାଙ୍ଗମାନେ ଚେଷ୍ଟା କରନ୍ତୁ, ଆପଣଙ୍କର ଯେଉଁ ଚ୍ୟାନେଲର ନାଁ ଏକ ସୁନ୍ଦର ହେବା ଦରକାର ଆଉ ପ୍ରୋଫାଇଲ୍ ପିକ୍ଚର ଏବଂ ପଛରେ ଯେଉଁ ବ୍ୟାନର ସୁନ୍ଦର ହେବା ଦରକାର। ଗୋଟେ ମେନ୍ ପଏଣ୍ଟ ହେଲା, ଆପଣ ସବୁବେଳେ ଭିଡ଼ିଓ ଦିନରେ ବାହାରେ ସୁଟ୍ କରନ୍ତୁ କିମ୍ବା ଝରକା ପାଖରେ ବସନ୍ତୁ। ଆପଣ ଯେତେବେଳେ ଗୋଟେ ଭିଡ଼ିଓ କି ବ୍ଲଗ୍ ବନାଉଛନ୍ତି, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ବାହାରେ ବନେଇବା ପାଇଁ। ତାହେଲେ ଆପଣଙ୍କ ଭିଡ଼ିଓରେ କ୍ଲାରିଟି ଆସିବ ଆଉ ଭଲ ଭ୍ୟୁ ମଧ୍ୟ ଯିବ। ଯଦି ଭିଡ଼ିଓଟି ଭଲ ଆପଣ ନ ବନେଇବେ, ତାହେଲେ ଆପଣଙ୍କର ଭ୍ୟୁ ବି ସେତେ ଆସିବ ନାହିଁ। ବାହାରେ ସୁଟ୍ କଲାବେଳେ ପବନର ଶବ୍ଦ ନ ହେବା ପାଇଁ ଏକ ଶସ୍ତା ମାଇକ୍ କିମ୍ବା ହେଡ଼ଫୋନ୍ ବ୍ୟବହାର କରନ୍ତୁ। ଯେତେବେଳେ ଆପଣ ବାହାରେ ଭିଡ଼ିଓ ବନାଉଛନ୍ତି, ତ ବାହାରେ ପବନ ବି ହୁଏ। ସେଥିପାଇଁ ଆପଣ ଫ୍ଲିପକାର୍ଟ ୟା ଆମାଜନ୍ ସପିଂ ସାଇଟ୍ରୁ ଆପଣ ମାଇକ୍ କିଣିପାରିବେ। 200 ହଉ, 250 ହଉ, ଆପଣ ଶସ୍ତା ମାଇକ୍ କିଣି ଆପଣ ଆପଣଙ୍କ ଭଏସ୍, ଆପଣଙ୍କର ସବୁ କିଛି ସେଇଥିରେ ଆପଣଙ୍କୁ ଇଜି ହେବ କରିବା ପାଇଁ। ସାଙ୍ଗମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଯେତେବେଳେ ଭିଡ଼ିଓ ସୁଟ୍ କରିବେ, ଡାଇରେକ୍ଟ ତ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେନି। ତାକୁ ତ ଏଡ଼ିଟ୍ ଫେଡ଼ିଟ୍ କରିବାକୁ ପଡ଼ିବ ନା ନାହିଁ? ସେଥିପାଇଁ ସବୁଠାରୁ ବେଷ୍ଟ ଏଡ଼ିଟ୍ ହେଲା ଭିଏନ୍ ଏଡ଼ିଟର୍। ସବୁ ବଡ଼ ବଡ଼ ଯେଉଁ ୟୁଟ୍ୟୁବର୍ ମାନେ ଅଛନ୍ତି, ସେମାନେ ଭିଏନ୍ ଏଡ଼ିଟର୍ କିମ୍ବା କ୍ୟାପକଟ୍ ବ୍ୟବହାର କରନ୍ତି ଅଧିକାଂଶ ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ। ଏହି ଏଡ଼ିଟର୍ ୟୁଜ୍ କରି ଆପଣଙ୍କର ଭିଡ଼ିଓରେ ଅଦରକାରୀ ଅଂଶକୁ କାଟି ଦିଅନ୍ତୁ, ଯେପରି ଭିଡ଼ିଓଟି ବୋରିଂ ନ ଲାଗେ। ଆପଣଙ୍କ ଭିଡ଼ିଓଟି ବହୁତ ସୁନ୍ଦର ହେବ ଆଉ ଲୋକମାନେ ଦେଖିବା ପାଇଁ ବହୁତ ପସନ୍ଦ କରିବେ। ସେଥିପାଇଁ ଆପଣ ଏହି ଉପାୟଟି ଫଲୋ କରନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଭିଡ଼ିଓ ସ୍କ୍ରିପ୍ଟିଂ। ବ୍ଲଗ୍ ଅର୍ଥ ନୁହେଁ ଯେ ଯାହା ପାଇଲେ ତାହା ଦେଖାଇବେ। ଏକ ଭଲ ଭିଡ଼ିଓ ପାଇଁ ଏହି ଢାଞ୍ଚା ବ୍ୟବହାର କରନ୍ତୁ। ହୁକ୍: ପ୍ରଥମେ 30 ସେକେଣ୍ଡ ଭିଡ଼ିଓର ସବୁଠାରୁ ଆକର୍ଷଣୀୟ ଅଂଶ ପ୍ରଥମେ ଧ୍ୟାନ ଦିଅନ୍ତୁ। ଯେମିତିକି, ଆଜି ମୁଁ ଆପଣଙ୍କୁ ଓଡ଼ିଶାରେ ଏମିତି କିଛି ଦେଖେଇବି, ଯାହା ଆଗରୁ କେହି ଦେଖାଇ ନଥିବେ। ଆପଣ ଏମିତି କହିବା ଫଳରେ ଲୋକମାନେ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ମୁଖ୍ୟ ଜିନିଷ ହେଲା ଗ୍ରୋଥ୍ ଟିପ୍ସ। କେବଳ ଆପଣ ଭିଡ଼ିଓ ବନେଇଦେଲେ ହେବନି, ଏହାକୁ ଠିକ୍ ଭାବରେ ଅପଲୋଡ଼ କରିବା ମଧ୍ୟ ଦରକାର। ଆପଣ ଭାବିଲେ ଆଜି ମୁଁ ଭିଡ଼ିଓ ବନେଇଦେବି, ଏମିତି ଭିଡ଼ିଓ ବନେଇକି ଅପଲୋଡ଼ କରିଦେବି, ଲୋକମାନେ ଦେଖିଦେବେ, ସେମିତି ନାହିଁ। ସେମିତି ତ ସମସ୍ତେ ୟୁଟ୍ୟୁବର ହେଇଯାଆନ୍ତେ ନା। ଆପଣ ଯେତେବେଳେ ଗୋଟେ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ତାକୁ ଠିକ୍ ଭାବରେ ବନାନ୍ତୁ, ୟାକୁ ଠିକ୍ ଭାବରେ ଅପଲୋଡ଼। ଭିଡ଼ିଓରେ ଏହି କାହାଣୀକୁ ରଖନ୍ତୁ: ଆରମ୍ଭ, ମଝି ଏବଂ ଶେଷରେ। ତାପରେ ମେନ୍ ପଏଣ୍ଟ ରହିଲା କଲ୍ ଟୁ ଆକ୍ସନ୍, ସିଟିଏ, ଯାହାକୁ ସିଟିଏ କୁହନ୍ତି। ମଝିରେ ବା ଶେଷରେ ଲୋକଙ୍କୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରନ୍ତୁ। ଆପଣ ଯେତେବେଳେ ଭିଡ଼ିଓ କରୁଛନ୍ତି, ମଝି କିମ୍ବା ଶେଷରେ ଲୋକମାନଙ୍କୁ କୁହନ୍ତୁ ଯେ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହା ହେବା ଦ୍ୱାରା ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ଏବଂ ଭ୍ୟୁଜ୍ ମଧ୍ୟ ବଢ଼ିବ। ଯଦି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।